ସେହି ଦିନଠୁ ରଙ୍ଗୀନ ପିମ୍ପୁଡ଼ି ଚିନି ପାହାଡ଼ରେ ବାସ କରିଲା। ଧୀରେ ଧୀରେ କିଛି ଦିନ ବିତିଗଲା। ରଙ୍ଗୀନ ପିମ୍ପୁଡ଼ିକୁ ସେହି ଚିନି ପାହାଡ଼ରେ ରହି ରହି ବହୁତ ବୋର୍ ଲାଗିଲା। କାରଣ ସେ ଯେଉଁଠି ବାସ କରୁଥିଲା ତା ଆଖପାଖରେ କେହି ବି ପିମ୍ପୁଡ଼ି ବାସ କରୁନଥିଲେ। ଫଳରେ ରଙ୍ଗୀନ ପିମ୍ପୁଡ଼ିକୁ କେହି ସାଥୀଟିଏ ବି ମିଳୁନଥିଲେ। ଦିନେ ରଙ୍ଗୀନ ପିମ୍ପୁଡ଼ିଟି ତା ଗୁମ୍ଫା ଭିତରେ ରହି କିଛି ଭାବିବାକୁ ଲାଗିଲା। ଏ ଚିନି ଏତେ ସ୍ୱାଦ ଯେ ମୁଁ ଖଟା ଆଉ ଲୁଣ ପାହାଡ଼ ଛାଡ଼ି ଏଠାକୁ ଆସିଲି। ଏ ଚିନି ତ ବହୁତ ସ୍ୱାଦିଷ୍ଟ, ହେଲେ ଏଠାକୁ ଅନ୍ୟ ପିମ୍ପୁଡ଼ି ମାନେ କାହିଁକି ଆସୁନାହାନ୍ତି? ଯଦି ଏ ଚିନି ପାହାଡ଼କୁ ବି ସବୁ ପିମ୍ପୁଡ଼ି ଆସିଥାନ୍ତେ ତାହେଲେ ମୋତେ ଆଉ ଜମା ବୋର୍ ଲାଗନ୍ତାନି। Subscribe. ଖେଳିବାକୁ